ଜୟ ଜଗନ୍ନାଥ। ମୁଁ ଗଣେଶ ବଳରାଇତ, ସମସ୍ତଙ୍କୁ ନମସ୍କାର। କୁଡବେଲ ହେମତବେ ଶବର ସମାଜ କଲ୍ୟାଣ ସମିତି, ମୁଖ୍ୟ କାର୍ଯ୍ୟାଳୟ, ଶ୍ରୀରାମପୁର, ସବରପଲ୍ଲୀ, ଗଜପତି, ଓଡ଼ିଶା। ଚଳିତ ବର୍ଷ ଛାତ୍ରଛାତ୍ରୀ ସଭା କେଉଁ ପ୍ରକାର ହେବ, କେଉଁ ଭଳି ହେବ, ଜିଲ୍ଲା ସ୍ତରରେ ହେବ ନା ସର୍ବୋଚ୍ଚ ସ୍ତରରେ ହେବ ନା ମଣ୍ଡଳୀ ସ୍ତରରେ ହେବ ନା ଆପଣଙ୍କର କେନ୍ଦ୍ର ସ୍ତର ହେବ, ଏନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଏମିତି ସନ୍ଦେହ ରହିଛି। ତେଣୁ ସମସ୍ତ ସନ୍ଦେହ କ୍ଲିଅର କରିବା ପାଇଁ, ଆପଣମାନଙ୍କର ଯେଉଁ ସନ୍ଦେହ ରହିଛି, ସେ ସବୁ କ୍ଲିଅର କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ପ୍ରାଞ୍ଜଳି ଭାବରେ ଜଣାଇବି। କିନ୍ତୁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ମୋ ଚ୍ୟାନେଲରେ ପ୍ରଥମ କରିକି ଆସୁଛ, ତେବେ ଏ ଚ୍ୟାନେଲଟି ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗଜପତି ଜିଲ୍ଲା ସ୍ଥିତ ଆପଣଙ୍କର ଯେଉଁ ଗଜପତି ଜିଲ୍ଲା କାର୍ଯ୍ୟାଳୟରେ ଆଉ ଚାରୋଟି ମଣ୍ଡଳୀ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ମଣ୍ଡଳୀର ଛାତ୍ରଛାତ୍ରୀ କମିଟି ଏବଂ 24ଟି କେନ୍ଦ୍ରର ସମସ୍ତ କାର୍ଯ୍ୟକର୍ତ୍ତା, କେନ୍ଦ୍ର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ କେନ୍ଦ୍ରର ଛାତ୍ରଛାତ୍ରୀ କମିଟି, ଏ ସମସ୍ତେ ଉପସ୍ଥିତରେ ଆଉ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ଅନେକ ନିଷ୍କର୍ଷ ଆଉ ଆଲୋଚନା ସମାଲୋଚନା ପରେ ଆଉ ପରମ ପୂଜ୍ୟ ପ୍ରଧାନୀ ଗୁରୁଜୀଙ୍କ ସୁପୁତ୍ର କୃଷ୍ଣଚନ୍ଦ୍ର ଗମାଙ୍ଗ, ବର୍ତ୍ତମାନ ସର୍ବୋଚ୍ଚ ସମ୍ପାଦକ ଆଜ୍ଞାଙ୍କ ଉପରେ ନ୍ୟସ୍ତ ରହିଛି, ସେ ଆଜ୍ଞା ପ୍ରାଞ୍ଜଳି ଭାବରେ, ରୋକଠୋକ ଭାବରେ ଆମମାନଙ୍କୁ କହିଲେ କି ଯେଉଁ ଆମର ଶବର ସମାଜ ଯେଉଁ ବାଇଲରେ ରହିଛି, ସେ ବାଇଲରେ ଯେମିତି ରହିଛି, ସେହି ପ୍ରକାର ଚଳିତ ବର୍ଷରେ ଆଉ ଛାତ୍ରଛାତ୍ରୀ ସଭା କାର୍ଯ୍ୟକ୍ରମ ହେବ। ତ ବାଇଲରେ କେମିତି ରହିଛି, ଆପଣମାନଙ୍କ ପାଖରେ ମୁଁ ପ୍ରାଞ୍ଜଳି ଭାବରେ କହିବି। ଦେଖନ୍ତୁ, ଏ ବର୍ଷ ତ୍ରିସ୍ତରୀୟ ଛାତ୍ର ସଭା, ଛାତ୍ରଛାତ୍ରୀ ସଭା ଅନୁଷ୍ଠିତ ହେବ। ତ୍ରିସ୍ତରୀୟ କହିଲେ କ'ଣ ନା କେନ୍ଦ୍ରରେ ହେବ, ମଣ୍ଡଳୀରେ ହେବ, ଜିଲ୍ଲାରେ ମଧ୍ୟ ହେବ। କିନ୍ତୁ କେମିତି ହେବ? ଦେଖନ୍ତୁ, ଯେଉଁ ବାଇଲରେ, ଆମର ଶବର ସମାଜ ସଂଗଠନର ଯେଉଁ ବାଇଲରେ ରହିଛି, ସପ୍ତମ କ୍ଲାସ, ମାନେ ପ୍ରଥମରୁ ସପ୍ତମ କ୍ଲାସ ଭିତରେ କେନ୍ଦ୍ର ସ୍ତରରେ ଆଉ ଛାତ୍ରଛାତ୍ରୀ ସଭା ହେବ। ଏହି କାର୍ଯ୍ୟକ୍ରମ କେନ୍ଦ୍ର ସ୍ତରରେ ଥିବା ଛାତ୍ରଛାତ୍ରୀ କମିଟି ମାନେ ସମ୍ପୂର୍ଣ୍ଣ ଭାବରେ ଆଉ କେନ୍ଦ୍ର କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ କରିବେ। ଏହା ସହିତ ମଣ୍ଡଳୀରେ ସପ୍ତମଠୁ ଦଶମ ଶ୍ରେଣୀ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକିରି ମଣ୍ଡଳୀ ସ୍ତରରେ କାର୍ଯ୍ୟକ୍ରମ ହେବ। ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମଣ୍ଡଳୀ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳୀ ସ୍ତରରେ ରହିବା ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କରିବେ। ତତ୍ ସହିତ ଯେଉଁ ଦଶମ କ୍ଲାସଠୁ ତଦୁର୍ଦ୍ଧ ଯେତେ ମାନେ ଅଛି, ସମସ୍ତ ଛାତ୍ରଛାତ୍ରୀମାନେ ଆଉ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେବ। ସେମାନଙ୍କୁ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀ ସଭା ହେବ। ତେଣୁ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲା ସ୍ତରରେ ରହିବା କିଛି କମିଟି, ଛାତ୍ରଛାତ୍ରୀ କମିଟିମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେବ। ଚଳିତ ବର୍ଷରେ ଏ ପ୍ରକାର ଆଉ କରିବା ପାଇଁ ଆଉ କୃଷ୍ଣଚନ୍ଦ୍ର ଗମାଙ୍ଗ ସମସ୍ତଙ୍କୁ ନିବେଦନ ରଖୁଥିଲେ, ସମସ୍ତଙ୍କୁ ଆଉ କହୁଥିଲେ। ଏହି ଅନୁସାରେ ହିଁ କାର୍ଯ୍ୟକ୍ରମ ହେବ। କିନ୍ତୁ ଆଉ ଏଇ ପ୍ରଥମ ବୈଠକରେ ତ ଗୋଟେ ଥର ହେବ ନାହିଁ। ତେଣୁ ଆହୁରି ଏକ କାର୍ଯ୍ୟକ୍ରମ ହେବ, ଆଉ ଗୋଟେ ବୈଠକ ହେବ। ସେ ବୈଠକରେ ପ୍ରାଞ୍ଜଳି ଭାବରେ ଆପଣମାନଙ୍କୁ ପାଇପାରିବେ ସୂଚନା। ଧନ୍ୟବାଦ। ଆଉ ଅଧିକରୁ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରହନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚାଇବି। ସମସ୍ତଙ୍କୁ ନମସ୍କାର। ଭୁଲ ଥିଲେ କ୍ଷମା ମାର୍ଜନା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲିମତବେନ କୁଡବେନ। ହରେ କୃଷ୍ଣ।